ଜୟ ଜଗନ୍ନାଥ। ଈଶ୍ୱରଙ୍କ କୃପାରୁ ନିଶ୍ଚୟ ସମସ୍ତେ ଭଲରେ ଥିବ। ମୁଁ ମମତା ଦାସ କହୁଛି ମୋ ଅନୁଭୂତିରୁ। ଆଜି ମୁଁ ସମ୍ପର୍କ ବିଷୟରେ କିଛି କହୁଛି। ସମ୍ପର୍କର ଅର୍ଥ ଅନେକ ନାମ, ଯେମିତି ବାପା ମା, ଭାଇ ଭଉଣୀ, ପଡ଼ୋଶୀ ତଥା ବନ୍ଧୁ, ଏପରି ଅନେକ ନାମ ଅଛି ଏ ସଂସାରରେ। ପ୍ରତ୍ୟେକଟି ସମ୍ପର୍କ ବହୁତ ମୂଲ୍ୟବାନ। ସମ୍ପର୍କ ଗୋଟିଏ ବିଶ୍ୱାସ ବା ଭଲ ପାଇବାର ଅନ୍ୟ ଏକ ନାମ। ବିଶ୍ୱାସ ଥିଲେ ସମ୍ପର୍କ ଦୃଢ଼ ହୁଏ। ଆଉ ଏ ବିଶ୍ୱାସକୁ କ'ଣ ଆମେ ସବୁ ସମୟରେ ରଖିପାରନ୍ତି? ନା। ଟିକିଏ ଝାଞ୍ଜି ପବନ ଆସିଲେ ଆମ ବିଶ୍ୱାସ ଟଳମଳ ହୋଇଯାଏ। ଭାବନ୍ତିନି ଏ ସମ୍ପର୍କ ଦିନେ ମୋତେ ଏତେ ଭଲ ପାଇବା ଦେଇଥିଲା। କିନ୍ତୁ ସମସ୍ୟା ଏଇଆ ଯେ ଏବେ ସମୟର ଅଭାବ। ଏବେ ନୂଆବର୍ଷ ହେଲା, ଆଗ ପରି କିଏ କେହି ନିଜ ବନ୍ଧୁକୁ ମିଳିବାକୁ ଯାଇପାରୁନାହାନ୍ତି। ହ୍ୱାଟ୍ସଆପ୍ରେ ୱିଶ୍ କରିଦେଲୁ, କାମ ସରିଲା। ଏଥିରେ କ'ଣ ଖୁସି ମିଳୁଛି? ନା, ଅଧୁରା ଲାଗୁଛି, ଫିକା ଫିକା ଲାଗୁଛି ସମ୍ପର୍କ। ମାନୁଛି, ସମୟ ବଦଳିଛି ନିଶ୍ଚୟ। ସମସ୍ତେ ବ୍ୟସ୍ତତାରେ ଗତି କରୁଛନ୍ତି। ଆଜିର ଯୁବାପିଢ଼ି ପାଠ ପଢ଼ିବାକୁ କି ଚାକିରି କରିବାକୁ ଦୂର ଦୂରାନ୍ତରକୁ ଯାଉଛନ୍ତି। କେହି କାହା ସହିତ ମିଳି ବି ପାରୁନାହାନ୍ତି। ତା ପାଇଁ କ'ଣ ସମ୍ପର୍କକୁ ଢିଲା ଛାଡ଼ିବା? ନା, ଟିକେ ବି ନୁହଁ। ସମ୍ପର୍କ ଯଦି ଟିକେ ନରମିଗଲା, ତାକୁ ସ୍ନେହର ବନ୍ଧନରେ ପୁଣି ବାନ୍ଧିଦେବା। ଆମ ବନ୍ଧୁ ପରିଜନକୁ ଜମା ହାତଛଡ଼ା କରିବାନି। କିଏ କେତେ ଦୂରରେ ଥିଲେ ବି ତାଙ୍କୁ ପଦେ ମିଠା କଥା ଆଉ ଟିକିଏ ସମୟ ଦେଇ ତାଙ୍କ ଜୀବନରେ ଖୁସି ଭରିଦେବା। ଆଉ ଈଶ୍ୱର ଦେଇଥିବା ଆମର ଏଇ ସୁନ୍ଦର ମନଟିକୁ ଶାନ୍ତ ରଖି ସମସ୍ତଙ୍କର ପ୍ରିୟ ଓ ଆଶୀର୍ବାଦର ପାତ୍ର ହେବା। ସମ୍ପର୍କ ବହୁତ ମୂଲ୍ୟବାନ। ସମ୍ପର୍କର ଅନ୍ୟ ନାମ କ୍ଷମା। ସମ୍ପର୍କକୁ କେବଳ ଟିକିଏ ସ୍ନେହ, ବିଶ୍ୱାସ ଆଉ ଟିକିଏ ଯତ୍ନ ଦରକାର। ଆମ ଭଲ ସ୍ୱଭାବ ହିଁ ଯେକୌଣସି ସମ୍ପର୍କର ଡୋରିକୁ ମଜବୁତ କରିପାରିବ ବା ସଜେଇକି ରଖିପାରିବ। ଆଉ ସମ୍ପର୍କକୁ ଆମେ ସମ୍ମାନ ଦେଲେ ସମ୍ପର୍କ ଆମକୁ ବି ସମ୍ମାନ ଦେବ। ରହୁଛି। ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କରି ରହୁଛି। ଭଲ ଲାଗିଲେ ନିଶ୍ଚୟ ଭଲ ପାଇବା ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।